ଠାରୁ ଯୁକ୍ତ 3 ନାମଲେଖା ପାଇଁ ଆବେଦନ ଆରମ୍ଭ। ତେବେ ପିଲାମାନଙ୍କୁ କେଉଁ ସବୁ ଡକୁମେଣ୍ଟର ଆବଶ୍ୟକତା ରହିଛି ଆବେଦନ କରିବା ସମୟରେ ସେହି ବିଷୟରେ ଏ ଭିଡ଼ିଓରେ ଆମେ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ପିଲାମାନେ, ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛନ୍ତି ନା, ତେବେ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରିଦିଅନ୍ତୁ। ଦେଖନ୍ତୁ ଆଜିଠାରୁ ଯେଉଁ ଆବେଦନ ହେବା ପାଇଁ ଯାଉଛି +3 ପାଇଁ, ସେଥିପାଇଁ ଆପଣମାନଙ୍କର ଡକୁମେଣ୍ଟର ଆବଶ୍ୟକତା ଅଛି। ସେଇ ଡକୁମେଣ୍ଟ ଗୁଡ଼ିକ ହେଉଛି ନିଜର କାଷ୍ଟ ସାର୍ଟିଫିକେଟ୍, ରେସିଡେନ୍ସ ସାର୍ଟିଫିକେଟ୍, ଇନକମ୍ ସାର୍ଟିଫିକେଟ୍। ଯେଉଁ ସାର୍ଟିଫିକେଟ୍ ଗୁଡ଼ିକର ଭ୍ୟାଲିଡିଟି ଥିବ ବା ସେମାନଙ୍କୁ ପୁରୁଣା ସାର୍ଟିଫିକେଟ୍ରେ ଆପ୍ଲାଏ କରିବନି ପିଲାମାନେ। ପୁରୁଣା ସାର୍ଟିଫିକେଟ୍ରେ ଆପ୍ଲାଏ କଲେ ତୁମର ରିଜେକ୍ସନ୍ ହେବାର ଚାନ୍ସେସ୍ ଅଛି। ତେଣୁ କିପରି ଜାଣିବ କେଉଁ ସାର୍ଟିଫିକେଟ୍ର ଭ୍ୟାଲିଡିଟି କ'ଣ କେତେ ଦିନ ଅଛି, ତା ରିଲେଟେଡ୍ ଭିଡ଼ିଓ ମଧ୍ୟ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଅପଲୋଡ଼ ହେଇଛି ପିଲାମାନେ। ତାର ଲିଙ୍କ୍ଟି ମୁଁ ଆପଣଙ୍କୁ এই ଭିଡ଼ିଓରେ ଡିସ୍କ୍ରିପ୍ସନ୍ରେ ଦେଇଦେବି। ସେ ଲିଙ୍କ୍ଟିକୁ ଆପଣ କ୍ଲିକ୍ କରିକି ସେ ଭିଡ଼ିଓଟିକୁ ଦେଖିକି ଆପଣ ଜାଣିପାରିବେ ଯେ ଆପଣଙ୍କର ସାର୍ଟିଫିକେଟ୍ର ଭ୍ୟାଲିଡିଟି ଅଛି କି ନାହିଁ। ତା ସହିତ ଷ୍ଟୁଡେଣ୍ଟ ଯିଏ ଆପ୍ଲାଏ କରିବ ତାର ଆଧାର କାର୍ଡ଼, ବ୍ୟାଙ୍କ ଖାତା, ପାସ୍ ଫଟୋ ସାଇଜ୍ ଫଟୋଗ୍ରାଫ, ତା ସହିତ ତୁମଙ୍କର ସିଗ୍ନେଚର ଆବଶ୍ୟକତା ଅଛି। ଏତିକି ଯଦି ଡକୁମେଣ୍ଟ ତୁମ ପାଖରେ ଅଛି ତୁମେ ତାହେଲେ +3 ପାଇଁ ଆବେଦନ କରିପାରିବ। ତାହେଲେ କିପରି ଆବେଦନ କରିବ ତା ରିଲେଟେଡ୍ ମଧ୍ୟ ଭିଡ଼ିଓ ମୁଁ ଆଜି ବନେଇଦେବି। ସେଟା ଦେଖି ତୁମେ ନିଜେ ମୋବାଇଲରେ କୌଣସି ଜନସେବା କେନ୍ଦ୍ର ବା ସାଇବର କ୍ୟାଫେକୁ ଯିବା ପାଇଁ ପଡ଼ିବନି। ନିଜେ ନିଜ ମୋବାଇଲରେ ତୁମର +3 ପାଇଁ ଆବେଦନ କରିପାରିବ।